ସ୍ୱାଧୀନତାର 77 ବର୍ଷ ଆଜି ସାରା ଦେଶ ପାଳନ କରୁଛି, କିନ୍ତୁ ଆଜି ବି ଏମିତି କିଛି ଜାଗା ଅଛି ଯେଉଁଠି ପକ୍କା ସଡ଼କଟିଏ ନାହିଁ, ଯାହାଫଳରେ ଲୋକେ ଯାତାୟତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେଉଁ ଦୁର୍ଗମ ଅଞ୍ଚଳର କଥା ନୁହେଁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲାର ଅଗ୍ରଣୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚିତ୍ର। ଇଏ ହେଉଛି ଇଚ୍ଛାପୁର ପଞ୍ଚାୟତ ଗୁଡ଼ୁପଡ଼ା ଗ୍ରାମର ଚିତ୍ର। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୁଡ଼ୁପଡ଼ା ଗ୍ରାମର ମୁଖ୍ୟ ରାସ୍ତା, କିନ୍ତୁ ବର୍ତ୍ତମାନ ଯାତାୟତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଜି ବିଜେପି ନେତା ଅଭୟ ବାରିକଙ୍କ ସମେତ ଗୁଡ଼ୁପଡ଼ାର ଗ୍ରାମବାସୀମାନେ ଆଜି ରାସ୍ତାରେ ଧାନ ତଳି ରହୁଛନ୍ତି। ଆଉ ଯାହା ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ଏହି ରାସ୍ତା ଉପରେ ବର୍ତ୍ତମାନ କାଦୁଅ ଥିବାରୁ ଏହି କାଦୁଅରେ ବସି ବର୍ତ୍ତମାନ ଆକୁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀମାନେ। ଆମ ସହିତ ଅଛନ୍ତି ସେହି ଗ୍ରାମବାସୀମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଆଜ୍ଞା ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି? ଆମର ବିଧାୟକ ବର୍ତ୍ତମାନ 33 ବର୍ଷ ହେଲା ଶାସନ କରୁଛନ୍ତି। 33 ବର୍ଷ ଭିତରେ ବର୍ତ୍ତମାନ ଏଇଭଳିଆ କାର୍ଯ୍ୟ କରାଯାଉଛି। ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀଟାକୁ ବର୍ତ୍ତମାନ ରାଜାସ୍ୱାଇଁ ଆମର ବିକିକି ଖାଇଯାଇଛନ୍ତି। ଏଇ ଏଇ ଇଚ୍ଛାପୁରୁ ପଞ୍ଚାୟତ ଗୁଡ଼ୁପଡ଼ା ଗ୍ରାମର କିଛି ନୁହେଁ, ବର୍ତ୍ତମାନ 33ଟା ଯାକ ମାନେ ପଞ୍ଚାୟତ ଦେଖିଲେ ସବୁ ଜାଗାରେ ସେଇଭଳିଆ ହେଇଛି। ଦୁର୍ନୀତି କାରନାମା ବର୍ତ୍ତମାନ ଘେରିକି ରହିଛି। ବର୍ତ୍ତମାନ 2024ରେ ଯେଉଁଠୁ ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଇ ଗୁଡ଼ୁପଡ଼ା ମାଟି ଆଗକୁ ବିଜେଡ଼ିରେ ଉଠେଇଥିଲା, ବର୍ତ୍ତମାନ 2024ରେ ଆଗାମୀ ନିର୍ବାଚନରେ ଆମେ ତାଙ୍କୁ ଜବାବ ଦେବୁ, ପଦ୍ମ ଫୁଲରେ ଭୋଟ ଦେଇକି ତାଙ୍କୁ ଏଠୁ ବିଦାୟ କରିବୁ ରାଜା ସ୍ୱାଇଁକି ଆଠଗଡ଼ରୁ କଟକକୁ। ଏ ବ୍ୟବସ୍ଥା ଆମର ପ୍ରତି ବର୍ଷ ଏମିତି ଲାଗି ରହୁଛି, ପାଣି ବର୍ତ୍ତମାନ ଲାଗି ରହୁଛି, ଯେତେବେଳେ ବର୍ଷା ସିଜିନ୍ ଆସୁଛି ଏଇଭଳିଆ ପରିସ୍ଥିତି ଲାଗି ରହୁଛି। ୟାଦ୍ୱାରା ସ୍କୁଲ ଛୁଆମାନେ ଖଣ୍ଡିଆ ଖାବାରେ ଆଉଛନ୍ତି, ବାହାର ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ବାଙ୍କିରୁ ଆମର ଢେଙ୍କାନାଳ ଦେଇକି ଏକ ରୋଡ଼ଟା ହେଇଛି, ସେଥିରେ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ବି 4-5 ଥର ହେଲାଣି। ତେଣୁ ଏଇଭଳିଆ ଅବ୍ୟବସ୍ଥା ଆମର ମାନେ ବିଧାୟକ ଏଇଭଳିଆ କରିଛନ୍ତି କାରଣନାମା, ତେଣୁ ଆପଣଙ୍କୁ ପ୍ରଶାସନକୁ ଜଣାଉଛୁ। ଶୁଣୁଥିଲେ ଯେଉଁଭଳି ଭାବରେ କାଦୁଅ ପାଣିରେ ବସିକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଆଜି ସ୍ୱାଧୀନତାର 77ତମ ଦିବସ ଆମେ ପାଳନ କରୁଛୁ, କିନ୍ତୁ ଏଠି ଧାନ ତଳି ରହୁଛନ୍ତି ଗାଁ ରାସ୍ତାରେ। ଆଉ ଜଣେ ଅଛନ୍ତି ଗ୍ରାମର ଗ୍ରାମବାସୀ, କ'ଣ କହିବେ ଆଜ୍ଞା? କାହିଁକି ଆଜି ଏଠି ଆଜ୍ଞା କହିବୁ କ'ଣ, ଏଠି ତ ଏହି କାଦୁଅ ଆମ ରାଜା ସ୍ୱାଇଁ ବର୍ତ୍ତମାନ ମନ୍ତ୍ରୀ ହେଇଗଲେ, ସାରା ଓଡ଼ିଶାରେ କହନ୍ତି ଆମ ମନ୍ତ୍ରୀ, ଏଠି କାଦୁଆ ପଙ୍କରେ ଆମେ ଗଡ଼ୁଛୁ, ଆମର ମଶା ଖାଉଛନ୍ତି, ଡାଉଁଶ ଖାଉଛନ୍ତି, ଲୋକ ଧକା ହେଲେଣି, 15-20 ଲୋକ ଧକା ହେଲେଣି, ଯେଉଁମାନେ ବାହାର ଲୋକ ଆସୁଛନ୍ତି ସେମାନେ କହନ୍ତି ଗାଁରେ ମଣିଷ ନାହାନ୍ତି, ମଣିଷ ପାଣ୍ଡବ ଗାଁକୁ ଆସିନାହାନ୍ତି, ଆମର ପାଣ୍ଡିଆନ ଖାଲି ଦେଶ ସାରା ବୁଲିକି ଖାଲି କହନ୍ତି ମୁଁ ହେଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ତ ରାଜ୍ୟ ଚଳେଇବେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଜାଣୁଥାନ୍ତେ କ'ଣ ରାସ୍ତା ହେଇନଥାନ୍ତା କି? ପାଣ୍ଡିଆନ ରାଜନୀତି କଲେଣି ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ଆଉ କିଛି କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଆମର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହେଲେ ସିଏ, ସେ ଯଦି ଚାହିଁଥାନ୍ତେ କ'ଣ ଗୁଡ଼ୁପଡ଼ା ରାସ୍ତା ହେଇପାରିନଥାନ୍ତା? କାହିଁକି ହେଲାନି? ଲୋକ କାହିଁକି ଧକା କୁହନ୍ତି, ବାହାର ଲୋକ କୁହନ୍ତି ମୋ ଗାଁରେ ପାଣ୍ଡବ ଯାଉନାହାନ୍ତି, ମଣିଷ ନାହାନ୍ତି ଗାଁରେ, ଏମିତି କଥା ଆମେ କ'ଣ ଆଉ କହିବୁ ଆଜ୍ଞା? ବର୍ଷ ଏମିତି ବର୍ଷ ସାରା ଖାଲ ଢିପ ରହୁଛି, ଏଇ ବର୍ଷା ଦିନଟା ଅଧିକା ବହୁତ ହଇରାଣ ହେଉଛି ଆଜ୍ଞା। ତ ବର୍ଷା ଦିନ ଆସିଲେ ଗାଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ଇଏ ଗୁଡ଼ୁପଡ଼ାର ମୁଖ୍ୟ ରାସ୍ତା, ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକେ ଯାତାୟତ କରିଥାନ୍ତି। ଏବେ ନୂଆ ସେତୁ ହେବା ଦ୍ୱାରା ଏବେ ଲୋକମାନେ ଢେଙ୍କାନାଳ କୁହନ୍ତୁ, କଟକ କୁହନ୍ତୁ, ବାଙ୍କି କୁହନ୍ତୁ, ଏଇ ରାସ୍ତା ଦେଇକି ଯାଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ଲାଗି ରହିଛି ଏଠି? ସେ ରାଜା ସ୍ୱାଇଁ କେତେ ବର୍ଷ ହେଲା ଭୋଟ ଦେଇଦେଇକା ସେ ଆମର କିଛି କରୁନି, ଆମେ ଯେମିତି ଭଙ୍ଗା ଦଦରା ଘରେ ରହୁଛୁ, ଭଙ୍ଗା ଦଦରା ରାସ୍ତାରେ ସେମିତି ଚାଲୁଛୁ, ରାସ୍ତା ଫାଟିକି ରହିଲାଣି, ପାଣି କାଦୁଅ ସେଥିରେ ଯିଏ ଯାଉଛି ସିଏ ପଡ଼ୁଛି, ଆଉ ରାସ୍ତା ହେବାର ନାହିଁ, ଏମିତି କରୁଛି ସବୁ ବର୍ଷ, କହୁଛି ହଁ କରିଦେବି କରିଦେବି, ଦେଖିଲା ବେଳକୁ କିଛି ନାହିଁ, ଭୋଟ ନେଲା ବେଳକୁ ନେଇଯିବ, ହେଲେ କିଛି କରିବନି ଚୋରଟା, ଆଉ ସେ ସବୁ ବର୍ଷ ଏମିତି କହିବ ଏମିତି ନେଇକି ଯିବ, ହେଲେ କିଛି କରିବନି ଆମ ପାଇଁ। ଆମେ ଚାହୁଁଛୁ ମୂଳ ବଦଳେଇବାକୁ, ଯିଏ ବଦଳିବ ସେ ଯାହା କରିପାରିବ ତାକୁ ଦେବୁନୁ ଆମେ ଭୋଟ। ତ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳା କହୁଛନ୍ତି ଯେ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଲାଗି ରହିଛି,
तो आम साथी अच्छा बीजेपी नेता अभय बारिकी तांकडु प्रतिक्रिया नबा सीए भी आसीथिले आज यही गुड़ुपड़ा ग्रामर जो अच्छा ग्रामवासी मैंने सी जो धान तली रोते बीजेपी नेता अभय बारिक सहित भी धान तली रोते कौन कह आज ये चित्र देखिले देखो सर्वप्रथमें मुझे कहवाक चाहे सारा देश वर्तमान 77वां स्वाधीनता दिवस पालन करुँ जोटा कि आम आठगड़ तिगिरा निर्वाचन मंडल इच्छापुर ग्राम पंचायत गुड़ुपड़ा गाँव में आम जो ए मुख्य रास्ता हूँ गुड़ुपड़ा गाँव को कितु ए गाँ को जीवापाई रास्ता टे ठीक रे ना जोटा कि स्कूल पिला माने महिला माने वृद्ध लोक माने नाई नथिबार असुविधा होती रास्ता रे बहुत थर पड़ी खंडिया खबर है गाँ बासी माने वर्तमान रास्ता रे कंचा रास्ता रे पानी अच्छी मशा होती रास्ता को वर्षा है कि अन्य बाजार को जाई पार नाती मेडिकल को जाई पार नाती बहुत असुविधा सम्मुखीन होती आज से गाँ रास्ताटा को आज से बिल रास्त परिणत कर तली रोचे पचार चाहे जी दीर्घ 35 वर्ष शासन कराणी विधायक रणेन्द्र प्रताप स्वाई सबुबले कहते मुझे आठगढ़ को एक नंबर करुच्ची आठगढ़ को कौन एक नंबर यार स्पष्ट चित्र या एक नंबर ये मुझे पचार चाहूँ केवल राजा स्वई भोट भयरे सबुदिन भित्तिप्रस्तर स्थापना कर चलती कौटी 10 लक्ष कौटी 20 लक्ष कौटी 2 कोटी केवल नड़िया बाड़े लोक मान भुआ बुले चलते रास्ता कहीं गोटे गुड़ुपड़ा हूँ मुख्य गाँ गाँ मुख्य गाँ को मुख्य रास्ता ना आज चाहे लज्जाजनक जे ना 35 वर्ष शासन कलणी कितु रास्ता टे ना तेणु मुझे यही परिप्रेक्षी में कहवाक चाहूँगी कागज कलम केवल रास्ता करुँच किंतु वास्तव में पैसा राजा स्वई एवं किसी कुजी नेता को धरिक हड़प कर चेतावनी देवा चाहूँगी जदि आगामी दिन में रास्ता न हुए महाजन आंदोलन करूँ एवं से विधायक को ये जो भाई लोक मान भुआ बुलाई चलते अगणित आठगड़ तिगिरार जनसाधारण को मुझे निवेदन करुच्ची हाथ जोड़ी आम आठगड़ माटी हूँ वीर माटी आज दिन में आम समस्ते संकल्प नवा एवं समस्त को आह्वान देवाक चाहूँगी आम आठगढ़ को विकास करने समस्ते एकता हूँ संकल्प नियंतु ये दुर्नीतिग्रस्त मंत्री राजा स्वई विताड़ित करूँ इंग्रेज शासन ये हटातु शुणुले जो भाई भाव में बीजेपी नेता अभय बारिक कहते जदि पक्का रास्ता टीए न हुए तेबे आगामी दिन में एक जन आंदोलन हम तो आम ये 33 वर्षर विधायक राजा स्वई को अनुरोध करुचु ये गाँव में जो भाई भाव में रही रास्ता मुख्य रास्तार अव्यवस्था जदि आप देखिपे तेरे के गाँ को पक्का रास्ता टीए कर देखा रहा आठगड़ू संतोष बारिक अर्गस न्यूज।